ମ୍ୟାଡ଼ାମ୍, ଆପଣ ପରିଚୟ? ଜୟ ମା ସନ୍ତୋଷୀ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଲିପ୍ସା। କ'ଣ କହିବେ, ଆଜି ଯେଉଁ ମା ସନ୍ତୋଷୀ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ? ଆପଣମାନେ ଦେଖିପାରୁଥିବେ, ଆମର ଆଜି ସକାଳର କଳସ ଯାତ୍ରା ଶେଷ ହୋଇଛି। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଏକତ୍ରିତ ହୋଇ ସକାଳୁ, ଆମେ ସକାଳ 8ଟାରୁ ବାହାରି ପାଖ ନଈରୁ ଯାଇ ବୁଡ଼ ପକାଇ ସମସ୍ତେ ନିଜ କଳସ ଭରି ଆଣି ଏଠାରେ ସୁନ୍ଦର ଭାବେ ସ୍ଥାପନ କରିସାରିଲେଣି। ଏହାପରେ ଆମର ଆରମ୍ଭ ହେବ ଆମର ଯଜ୍ଞ। ଆମର ଏଇ ପୂଜା 3 ଦିନ ଧରି ଚାଲିବ। ଏଇଟା ଆମର ଚତୁର୍ଥ ବର୍ଷର ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଉଛି। ଯେଉଁ ବର୍ଷରୁ ଆରମ୍ଭ କରାଯାଇଛି, ମନ୍ଦିର ଯେଉଁ ବର୍ଷ ପ୍ରତିଷ୍ଠା କରାଗଲା, ସେଇ ବର୍ଷରୁ କ୍ରମଶଃ ପ୍ରତିବର୍ଷ ଆମର ଏଇ ପୂଜା ପାଳିତ ହୁଏ 3 ବର୍ଷ, 3 ଦିନ ଧରି ଏବଂ ଏଠାରେ ଯଜ୍ଞ ହୁଏ। ଆଉ ଆମେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ରୁହନ୍ତି। 16 ତାରିଖ ଦିନ ଆମର ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ମୁଁ ଆଶା କରୁଛି ସମସ୍ତେ ଏଠାରେ ଉପସ୍ଥିତ ରହିବେ। ଆଉ ପୁରା ଦଶରଥପୁର ବାସୀମାନଙ୍କ ଉପରେ ଆମ ମାଆଙ୍କର ତ ନିଶ୍ଚିନ୍ତ କୃପା ଅଛି। ସବୁ ଜାଗାରେ ଆମକୁ, ସବୁ କ୍ଷଣରେ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ରକ୍ଷା କରିଛନ୍ତି। ମୁଁ ଆଶା କରୁଛି ସେ ସବୁବେଳେ ଆମକୁ ଏମିତି ଘଣ୍ଟ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ସୁଶାନ୍ତ କୁମାର ଶତପଥୀ। କ'ଣ କହିବେ, ଆଜି ଯେଉଁ ମାଙ୍କର ପୂଜା ହେଉଛି, ଆପଣ ଏଇଟା 4 ବର୍ଷ ହେଲା ପୂଜା ଚାଲିଲାଣି। ମାଙ୍କର ଦୈନନ୍ଦିନ ପୂଜା ବି ହେଉଛି। ଆଜି କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା ହେବ, ଗୋ ପୂଜା ହେବ, ଭୂମି ପୂଜା ହେବ ଆଉ କୁଣ୍ଡ ସଂସ୍କାର ହେବ। ଯଜ୍ଞ କର୍ମ ଚାଲିବ, 3 ଦିନ ବ୍ୟାପୀ ଯଜ୍ଞ କର୍ମ ଚାଲିବ। ଏଇ ଯଜ୍ଞ କର୍ମ 5000 ଆହୁତି ଆମର ମାଙ୍କ ମୂଳ ମନ୍ତ୍ରରେ ଦିଆଯାଏ। ଆଉ କେତେ କଳସ ବୁଡ଼ା ହେବ? କଳସ 108 କଳସ। 3 ଦିନ ଧରି ପୂଜା ହେବ? 3 ଦିନ ଧରି ପୂଜା ହେବ। ତାର ରୀତିନୀତି କ'ଣ ରହିବ? ଦିନ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହେବ, ଗୋ ପୂଜା ହେବ, ଭୂମି ପୂଜା ହେବ, ଚଣ୍ଡୀପାଠ ହେବ, ଯଜ୍ଞ କର୍ମ ହେବ। ଆଉ ପୁରୋହିତ ପୂଜା କରନ୍ତି? 5 ଜଣ ପୁରୋହିତ ପୂଜା କରୁ।